ଏଇ ଆସିଲ ଟିକେ ରୋଷେଇରେ ସାହାଯ୍ୟ କରିଦବ ମୋ ଦେହଟା ଟିକେ ଭଲ ଲାଗୁନି। ଚାଲୁନୁ କଣ କରିବି ମୁଁ? ତମେ ରୁଟିଟା ବେଲି ଦଉ ମୁଁ ପରିବା ତିକ କାଟି ଦଉଛି ତରକାରୀ ପାଇଁ। ହଉ ଏଇ ତୁ ଏଇଟା କଲୁ, ତୁ ଏଇଟା ବେଲି ଦେ ମୁଁ ଶିଖି ଶିଖିଦେବି। ଏ ବାଇଗଣ କେମିତି କାଟିବି? ଚେକା ଚେକା କରିକି କାଟିଲୁ। ଚେକା ଚେକା। ଏ ଟମାଟୋ ଛୋଟ ଛୋଟ କରିକି କାଟ। ଛୋଟ ତମେ ନେଲ ନିଅ ମୁଁ ରୁଟା କରିଦେଲି ତମେ ରୁଟା ଶିଖି ଦିଅନି। କଟୁନି। ଉଠ କଟିବନି ତମ ହାତରେ ଉଠ। This is the end. Hold your breath and count